ଏହୁଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ପାଣିକୋହିଲି ପଞ୍ଚାୟତର 16 ନମ୍ବର ଜାତୀୟ ରାଜପଥଠାରୁ ଦାମଦରପୁରକୁ ଯାଇଥିବା ରାସ୍ତା। ଏ ରାସ୍ତାଟି ଦୁଇଟି ପଞ୍ଚାୟତକୁ ସଂଯୋଗ କରୁଛି। ଏ ରାସ୍ତା ଉପରେ ନିର୍ଭର କରି ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ଯାତାୟତ କରନ୍ତି, କିନ୍ତୁ ଦୀର୍ଘ ବର୍ଷ ହେବ ମରାମତି ଅଭାବରୁ ରାସ୍ତାର ଅବସ୍ଥା ବେହାଲ। କୌଣସି ଦୁର୍ଘଟଣା ଘଟିଲେ ନା ଆସୁଛି ଆମ୍ବୁଲାନ୍ସ ନା ଆସୁଛି ଦମକଳ ଗାଡ଼ି, ଏପରିକି ପିଲାମାନେ ମଧ୍ୟ ସ୍କୁଲ କଲେଜ ଯାଇପାରୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ପ୍ରଶାସନ ଓ ରାଜନେତାଙ୍କ ନିକଟରେ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ଶେଷରେ ବାଧ୍ୟ ହୋଇ ଲୋକେ ନିଜସ୍ୱ ଅର୍ଥରେ ରାସ୍ତା ମରାମତି କରିଥିଲେ। ଏଠି ସବୁଦିନିଆ ପକ୍କା ରାସ୍ତାଟିଏ ନିର୍ମାଣ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ବହୁତ ଅସୁବିଧାରେ ଆମେ ଭୋଗିଛୁ, ସରପଞ୍ଚ ଦୁଇ ଦୁଇଟା ସରପଞ୍ଚକୁ ଆମେ କହିଲୁ ଇଲେକ୍ସନ ବେଳେ ଆସୁଛନ୍ତି ପ୍ରତିଶ୍ରୁତି ଦେଉଛନ୍ତି କ'ଣ କି ଆମେ ଫାଷ୍ଟ ପ୍ରାୟୋରିଟିଟା କରିବୁ, କିନ୍ତୁ ଏପର୍ଯ୍ୟନ୍ତ ଆସିକି ବର୍ଷା ହେଇକିରି ପାଣି ହେଲାଣି, ବାଧ୍ୟ ହେଇକିରି ଆମେ କ'ଣ କଲୁ, ଯେଉଁ ଆମେ 20-25-30 ଘର ଅଛୁ ସମସ୍ତେ ପଇସା କିଛି କିଛି କଲେକ୍ସନ କରିକିରି ସେଇଠି ଆଣିକି ରାସ୍ତା ରିପେୟାର କରୁଛୁ, କେମିତି ଏ ବର୍ଷା ଦିନଟା ଆମେ ଆରାମରେ ରହିବୁ। ରାସ୍ତାରେ କିଛି କେହି କରିବାର ଇଣ୍ଟରେଷ୍ଟ ନାହାନ୍ତି, କ'ଣ ପାଇଁ ଆମେ ଜାଣିପାରୁନୁ, ପ୍ରଶାସନ କ'ଣ ଚାହୁଁଛି କି ଲୋକାଲ ଯେଉଁ ଅଥରିଟି କ'ଣ ଚାହୁଁଛନ୍ତି ଆମେ କିଛି ବୁଝିପାରୁନୁ। ଆପଣଙ୍କ ମାଧ୍ୟମରେ ଚାହୁଁଛି ମେସେଜଟା ଉପର ତକ ଯାଉ, ସେମାନେ ଦେଖନ୍ତୁ ଏ ରାସ୍ତାଟା କାହିଁକି ରିପେୟାର ହୋଇପାରୁନି, ପାଖରେ ରାସ୍ତା ଉପରେ ରାସ୍ତା ତିଆରି ଚାଲିଛି, ରିପେୟାର ଚାଲିଛି, କିନ୍ତୁ ଏ ରାସ୍ତା ଉପରେ କାହାର ଧ୍ୟାନ ଯାଉନି, କେହି କରିବା ବି ଇଣ୍ଟରେଷ୍ଟ ନାହାନ୍ତି। ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି, ରାସ୍ତାଘାଟଠାରୁ ଆରମ୍ଭ କରି ପାନୀୟ ଜଳରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ପ୍ରକୃତରେ ବାସ୍ତବ ଚିତ୍ର ଅଲଗା। ଯେଉଁଠି ନିଜସ୍ୱ ଅର୍ଥରେ ରାସ୍ତା ମରାମତି କରୁଛନ୍ତି ଲୋକେ, ସେଠି ବିକାଶର କଥା କହିବା ହାସ୍ୟାସ୍ପଦ। କେବଳ ଏହି ଦାମଦରପୁର ରାସ୍ତା ନୁହେଁ, ଜିଲ୍ଲାରେ ଅନେକ ରାସ୍ତାର ଅବସ୍ଥା ଏଭଳି। ଜିଲ୍ଲାରେ ଅନେକ ଗାଁକୁ ଆଜି ବି ରାସ୍ତାଟିଏ ନାହିଁ, ତେବେ ରାସ୍ତାକୁ ତୁରନ୍ତ ପକ୍କା ରାସ୍ତା ନ କଲେ ଆଗାମୀ ଦିନରେ ଲୋକମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ରାସ୍ତାରେ ପ୍ରତ୍ୟେକ ଦିନ ତ ଲୋକ ପ୍ରାୟ 1000-2000 ଲୋକ ଯାଆନ୍ତି, ତା ଛଡ଼ା ଯେତେବେଳେ ପାଣିକୋଇଲି ଛକରେ ଜାମ୍ ହୁଏ ଏବାଟେ ଅନ୍ୟ ଗାଡ଼ିଗୁଡ଼ା ବି ଏବେ ଯାଜପୁର ରୋଡ଼ ଗାଡ଼ିଗୁଡ଼ା ବି ଯାଏ। ସରକାରଙ୍କର କ'ଣ ମନବୃତ୍ତି ଅଛି ଆମେ ଜାଣିନୁ, ସରକାରଙ୍କୁ ଆମେ ଜଣାଉଛୁ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମ ଏଇ ରାସ୍ତାଟା ତୁରନ୍ତ କରିବାର ବ୍ୟବସ୍ଥା କରନ୍ତୁ, ନଚେତ ଆମେ ଅନ୍ୟ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ। ଆମେ ଏମିତି କେତେ କହିମୁ, କହି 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 10 ବର୍ଷ ହେଲା, ଆମେ ଏମିତି 20 ବର୍ଷ ହେଲା ଏମିତି କାଦୁଅରେ ଚଳିଛୁ, ଆଉ କ'ଣ କରିବୁ, ବାଧ୍ୟ ହେଇକି ନିଜେ ରାସ୍ତା ନିଜେ ବାଗେଇନୁ, ସମସ୍ତେ ଇଏ କରୁନୁ, ପଇସା ଖର୍ଚ୍ଚ କରିକି ନିଜେ ବାଗଉଛୁ, ଆଉ କ'ଣ କରିବୁ। ରାଜ୍ୟ ସରକାର ରାସ୍ତାଘାଟର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କହୁଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କୋରେଇ ବ୍ଲକ ଦାମୋଦରପୁର ରାସ୍ତାରେ। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ବାରମ୍ବାର ଜଣାଇବା ପରେ କାର୍ଯ୍ୟ ନ ହେବାରୁ ନିଜସ୍ୱ ଅର୍ଥରେ ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। ତେବେ ଏଠି ପ୍ରଶ୍ନ, ସରକାରଙ୍କର ଏତେ ସବୁ ଯୋଜନା କାହା ପାଇଁ? ଯଦି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତେବେ ଏଠି କାହିଁକି ନୁହେଁ? ଯାଜପୁର କୋରେଇରୁ ସନ୍ତୋଷ ସାହୁ, ଅର୍ଗସ୍ ନ୍ୟୁଜ୍।